ଭାଇଙ୍କ ବିରିୟାନୀ ପୁରା ମାର୍କେଟ ଆଣିଥିଲି ପୁରା ବୋବାଲ ଲାଗୁଛି। ମାଲିକେ ଚଣ୍ଡି ଖୋଲ ଏଇ ଲୋକେସନ ରେ ମିଳିଯାଏ। ଘରୋଇ ଷ୍ଟାଇଲ ଦେଶୀ ଷ୍ଟାଇଲ ଦେଶୀ ଷ୍ଟାଇଲ ରେ ଖାଇବା। ଆଉ ତାହେଲେ ଡେରି କାହିଁ କଲ, ଜଲ୍ଦି ଜଲ୍ଦି ଆସ। ମାଲିକେ ଖରା ବେଳିଆ ଗୋଟେ ଦେଶୀ ଷ୍ଟାଇଲ ରେ ଭାଇବ ସହିତ ଖାଇବାକୁ ଆମେ ଆଜି ଆସି ପହଞ୍ଚିଥିଲୁ ଚଣ୍ଡି ଖୋଲ ଏଇ ଲୋକେସନ ରେ। ଆଉ ଭିଡିଓ ଦେଖିକି ଟେଷ୍ଟ କୋଉ ଭଳିଆ ତ ନିଜେ ଜାଣିପାରୁଥିବ। ଆଉ ଭିତରକୁ ପଶିଗଲା ବେଳକୁ ଭାଇ ନା ଆମର ପୁରା ଦେଶୀ ଷ୍ଟାଇଲ ରେ ରେଡି କରୁଥିଲେ ଗୋଟେ ବୋବାଲ ମଟନ ଆଉ ଚିକେନ। ତାକୁ ଦେଖିକି ଆମେ କଣ ଆଉ ରହି ହବ, ସାଙ୍ଗେ ସାଙ୍ଗେ ଅର୍ଡର କରିଦେଇଥିଲୁ ଗୋଟେ ଚିକେନ ମିଲ୍। ଆଉ ମୋର ସବୁ ଟାଇମ ଫେଭରେଟ ବିରିୟାନୀ। ବିରିୟାନୀରେ ଥିଲା 2 ପିସ୍ ଚିକେନ ଆଉ ଗ୍ରେଭି କୁ କଚୁମ୍ବର ଆଉ ପ୍ରାଇସ୍ ଜମା 100 ଟଙ୍କା। ଟେଷ୍ଟ ପୁରା ନଙ୍ଘାମ। ଖାଲି ସେତିକି ନୁହେଁ, ଏଠି ତମେ ଯାହା ଖୋଜିବ ଚିକେନ ହଉ କି ମଟନ ହଉ କି ମାଛ ହଉ କି କିଛି ଭେଜ ଆଇଟମ, ଏଠି ତମେ ସବୁ ପାଇଯିବ ପୁରା ଦେଶୀ ସ୍ୱାଦ ସହିତ ପୁରା ପରଫେକ୍ଟ କ୍ୱାଲିଟି ଆଉ କ୍ୱାଣ୍ଟିଟି ଆଉ ବହୁତ କମ ପଇସାରେ ବି। ଆଉ ଲୋକେସନ ହେଲା ହୋଟେଲ ରୀତାଞ୍ଜଳି ନିୟର ରେଲୱେ ବ୍ରିଜ ସର୍ଭିସ ରୋଡ ଚଣ୍ଡିଖୋଲ।